ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ମୁଦ୍ଦାକୁ ଆମେ ଆଲୋଚନା କରୁଛେ ଭାଇରାଲ କଟକଣା ଆଲୋଚନା ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ପ୍ରଶାସକ ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ସାଇବର ଏକ୍ସପର୍ଟ ଏବଂ ଆମ ପ୍ରତିନିଧି ନିରଜ ପଟ୍ଟନାୟକ, ଅଭିଜିତ ମହାନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା ମୁଁ ପଚାରୁଥିଲି ଯେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଭଲ ଉତ୍ତରଟିଏ ସେ ଦେଲେ ଯେ ଯାହାଙ୍କ ଭିଡ଼ିଓ ଭାଇରାଲ ହେଉଛି, ଯାହାଙ୍କୁ ଅଭ୍ୟୁଜ୍ କରାଯାଉଛି, ତାଙ୍କ ମୋବାଇଲରୁ ଯଦି କୁହାଯିବ ଧମକ ଚମକ ଦେଇ ଯେ ତମେ ହିଁ ଭାଇରାଲ କର, ଏବଂ ଅନ୍ ଦି ସ୍ପଟ୍ ଯଦି ତାଙ୍କରି ମୋବାଇଲରୁ ଅନ୍ୟମାନଙ୍କ ମୋବାଇଲକୁ ସେଇ ଭିଡ଼ିଓ ପଠାଗଲା, ତାହେଲେ ପ୍ରକୃତ ଦୋଷୀ ଖସିଯିବନି କି? ତାକୁ ସାଇବର ସେଲ୍ ବା ସାଇବର ସେଲ୍ ଯେଉଁମାନେ ଅଧିକାରୀ ହେଲେ ସେ ତା ପ୍ରକୃତ ଦୋଷୀ ପାଖରେ କିଭଳି ପହଞ୍ଚିବେ? ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ମୋତେ ଶୁଣିପାରୁଛନ୍ତି? ଆଜ୍ଞା, ଶୁଣିପାରୁଛି। ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତ ଦୋଷୀ ଆକ୍ଚୁଆଲି ଯେତେ ଆଇଟି ସିଷ୍ଟମ ଅଛି, ଆପଣଙ୍କର ହ୍ୱାଟ୍ସଆପ ହଉ, ଯୋଉ ମିଡିୟମରେ ଭାଇରାଲ ହଉଛି, ହ୍ୱାଟ୍ସଆପ, ୟୁଟ୍ୟୁବ, ଫେସବୁକ, ଏଥିରେ ସବୁ ସିଷ୍ଟମର ଗୋଟେ ୟୁନିକ୍ ଆଇଡି ଅଛି, ତାକୁ କୁହନ୍ତି ମ୍ୟାକ୍ ଆଇଡି। ଆଉ ଇଣ୍ଟରନେଟ୍ କନେକ୍ଟ ହୁଏ ସବୁ ସିଷ୍ଟମକୁ, ଗୋଟେ ସିଷ୍ଟମ ଆଇଡି ମିଳେ, ତାକୁ କୁହନ୍ତି ଆଇପି ଆଡ୍ରେସ୍। ତେଣୁ ଡିଜିଟାଲ ଫୁଟପ୍ରିଣ୍ଟ ସବୁ କମ୍ୟୁନିକେସନ ରହେ, ଏସ୍ପେଶାଲି ଯୋଉଥିରେ ଏନକ୍ରିପ୍ସନ ହୁଏ, ସେଥିରେ ଆମେ ଏକ୍ଜାକ୍ଟ କଣ୍ଟେଣ୍ଟ ଜାଣିପାରିବା, ଫୁଟପ୍ରିଣ୍ଟ କାହାଠୁ କାହାଠୁ ଯାଇଛି ସେ ଜିନିଷଟା ଆମେ ଜାଣିପାରିବା। ଆଉ ଏଇ ଜିନିଷଟା ଯୋଉ କମ୍ପାନୀ ମାନେ ଏଇ ସିଷ୍ଟମକୁ ଚଲଉଛନ୍ତି, ତାଙ୍କ ପାଖରେ ଏଇ ସବୁ ଜିନିଷର ଲଗ୍ ଅଛି, ତାଙ୍କୁ ମାଗିଲେ ମୋର ପ୍ରଶ୍ନ କିନ୍ତୁ କିଛି ଅଲଗା ଥିଲା। ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ବୋଧ ହୁଏ ମୋ ପ୍ରଶ୍ନକୁ ଆପଣ ବୁଝିପାରିଲେନି, ମୋ ପ୍ରଶ୍ନ କିଛି ଅଲଗା ଥିଲା। ମୟୂରଭଞ୍ଜର ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯେଉଁମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଯେଉଁମାନଙ୍କର ଅଶ୍ଳୀଳ ଫଟୋ ଉଠାଯାଇଥିଲା, ତାଙ୍କରି ମୋବାଇଲକୁ ଛଡ଼େଇ ନେଇଥିଲେ ଦୁର୍ବୃତ୍ତମାନେ, ଯେ ତାଙ୍କରି ମୋବାଇଲରୁ ଯଦି ତାଙ୍କରି ଅଶ୍ଳୀଳ ଫଟୋକୁ ଅନ୍ୟ ମୋବାଇଲକୁ ଭାଇରାଲ କରାଯାଏ, ତାହେଲେ ପ୍ରକୃତ ଦୋଷୀ ଖସିଯିବେନି ତ? ସେମିତି ହେଲେ ତ ପ୍ରକୃତ ଦୋଷୀ ଖସିଯିବେ। ତେଣୁ ସେଥିରେ ଆପଣଙ୍କର ଯୋଉ କନ୍ଭେନ୍ସନାଲ ଇନ୍ଭେଷ୍ଟିଗେସନ ମେକାନିଜମ ଅଛି, ଯୋଉଥିରେ ପୋଲିସର କ୍ୱେଶ୍ଚନିଂ, କିଏ ସତ କହୁଛି କିଏ ମିଛ କହୁଛି, ସେ ଲୋକଙ୍କର ସ୍କେଚ ବନେଇବା, କନ୍ଭେନ୍ସନାଲ ଇନ୍ଭେଷ୍ଟିଗେସନ ପରିବ୍ୟୁକୁ ଆସିବ। ସେ ଡିଜିଟାଲ ଇନ୍ଭେଷ୍ଟିଗେସନ ତ ଖାଲି ଡିଜିଟାଲ ଫୁଟପ୍ରିଣ୍ଟ ହିଁ ଖୋଜିପାରିବ କି କୋଉଠୁ ଆସିଲା, କିଏ ଭାଇରାଲ କଲା, କିଏ ସେୟାର କଲା, ଡିଜିଟାଲି ଆମେ ଏତିକି ଜାଣିପାରିବା। ବଟ୍ ଯଦି କନ୍ଭେନ୍ସନାଲ କିଏ କହିବ କି ମୋ ମୋବାଇଲ ଫୋନ ଚୋରି କରିକି କିଏ ସେୟାର କରିଦେବ, ସେଇଟା ତ ଆପଣଙ୍କ କନ୍ଭେନ୍ସନାଲ ଯୋଉ ଇନ୍ଭେଷ୍ଟିଗେସନ ମେକାନିଜମ ଅଛି କ୍ରାଇମ୍ସ ପାଇଁ ଧରା ପଡିବ। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ନିରଜ ପଟ୍ଟନାୟକ ଅବଶ୍ୟ ରହିଛନ୍ତି। ନିରଜ, ଯୋଉ କଥା ଆଜି ଡିଜିପି ମହୋଦୟ କହୁଥିଲେ ଯେ ପ୍ରକୃତରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଟିକିନିକି ଖବର ଅପଡେଟ୍ ଆମକୁ ଦେଉଛନ୍ତି, ସାଇବର ସେଲ୍ କେତେ ଦକ୍ଷ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଧୀରେ ଧୀରେ ରାଜ୍ୟରେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି, ଆକୁ ରୋକ ଲଗାଇବାକୁ, ସାଇବର କ୍ରାଇମ୍କୁ ଗୋଟେ ପ୍ରକାର ବ୍ରେକ୍ ଲଗାଇବାକୁ ସାଇବର ସେଲ୍ ଦକ୍ଷ, ତ ଆଗାମୀ ଦିନରେ ଏଭଳି ଚିତ୍ର ଦେଖିବାକୁ ମିଳିବ? ଦେଖନ୍ତୁ, ସେ ବାବଦରେ ଆଜି ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଡିଜିପିଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଯେଉଁ ସାଇବର କ୍ରାଇମରେ ବର୍ତ୍ତମାନ ତିନି ଜଣ ଧରା ହେଇଛନ୍ତି ବାରିପଦାରେ, ସେମାନଙ୍କୁ କିଭଳି ଭାବରେ ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଇବା, ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ଏବଂ ସେମାନଙ୍କୁ ଉଚିତ ଦଣ୍ଡ ଦେବା ପ୍ରଧାନ କରାଯାଏ, ତାହେଲେ ଅନ୍ୟମାନଙ୍କ ପାଇଁ ତାହା ଏକ ଉଦାହରଣ ହେବ ଯେ ସାଇବର କ୍ରାଇମରେ ଯେଉଁ ଧରିଥିଲେ ପୋଲିସ ବିଭାଗ ତାର ତଦନ୍ତ ଠିକ ହେଲା ଏବଂ ଦୋଷୀମାନେ ଠିକ ଉଚିତ ସମୟରେ ଦଣ୍ଡ ପାଇଲେ, ତାହେଲେ ପରବର୍ତ୍ତୀ ସମୟରେ କେହି ଏଭଳି କାର୍ଯ୍ୟ କରିବାକୁ ଆଗେଇବେ ନାହିଁ। ପୋଲିସ ଡିଜି ମଧ୍ୟ ଡିଜିପି ମହୋଦୟ କହିଥିଲେ ଯେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହେଉଛି ଏବଂ ତଦନ୍ତ ରିପୋର୍ଟ, ଯୋଉ କେସ୍ ଡାଇରୀ, ଖୁବ୍ ଶୀଘ୍ର ଦାଖଲ କରାଯିବ କୋର୍ଟରେ ଏବଂ ତାଙ୍କ ପ୍ରତି କିଭଳି ଭାବରେ ଜଲ୍ଦି ଖୁବ୍ ଶୀଘ୍ର ଦଣ୍ଡବିଧାନ କରାଯିବ, ଯାହାକି ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଆମେ ଯଦି ଦେଖିବା ବିକ୍ରମ, ଗତ ଦୁଇ ମାସ ଭିତରେ ପ୍ରାୟ 56ଟି ଏଭଳି ଭିଡ଼ିଓ ଭାଇରାଲ ହେଇଛି, ଯାହା କେବଳ ଯେ ଅନ୍ୟମାନେ ଭିଡ଼ିଓ ଭାଇରାଲ କରି ଛାଡ଼ିଛନ୍ତି ତାହା ନୁହଁ, ପରିବାର ପକ୍ଷରୁ ଯେଉଁ ଆମେ ତ କହିପାରିବାନି, ଯେଉଁ ଝିଅମାନେ ବି ଏଭଳି ଭାବରେ ବିଭିନ୍ନ ପ୍ରକାର ପୋଜରେ ଫଟୋ ଉଠାଇ ନିଜ ମୋବାଇଲରେ ରଖୁଛନ୍ତି, ମୋବାଇଲ ଖରାପ ହେଲା ବେଳେ ଯେତେବେଳେ ନେଇ କୌଣସି ମୋବାଇଲ ଦୋକାନରେ ଦେଉଛନ୍ତି ଏବଂ ସେଠାରେ ମଧ୍ୟ ଯଦି କେହି ଭିଡ଼ିଓ କିମ୍ବା ଫଟୋ ପାଉଛନ୍ତି, ସେ ଦୋକାନୀ ପାଖରୁ ମଧ୍ୟ କେହି ନେଇ ସେ ଫଟୋ କିମ୍ବା ଭିଡ଼ିଓକୁ ଭାଇରାଲ କରୁଛନ୍ତି କିମ୍ବା ପରିବାରକୁ ଦେଖେଇ ତାଙ୍କଠାରୁ ଅର୍ଥ ଦାବି କରୁଛନ୍ତି। ସେହି ସମୟରେ ପୋଲିସ ଡିଜି କହିଛନ୍ତି ସେ ପରିବାର ହେଉ ଆଗକୁ ଆସିବା ଦରକାର, ଏଭଳି ଫଟୋ ଅନ୍ତରଙ୍ଗ ମୁହୂର୍ତ୍ତରେ କାହା ସହିତ ଉଠାଇବା
ବନ୍ଦ କରନ୍ତୁ, ଯୋଉ ଛୋଟ ଛୋଟ ପିଲାମାନେ ଜାଣିପାରୁନାହାନ୍ତି ସୋସିଆଲ ମିଡିଆ ମାଧ୍ୟମରେ ଯଦି କାହାର ସମ୍ମାନ ଆଞ୍ଚ ଆସୁଛି, କାହାର ପଦମର୍ଯ୍ୟାଦାରେ କ୍ଷୁର୍ଣ୍ଣ ହେଉଛି, ନିଶ୍ଚିତ ଭାବରେ ସେ ଆଇନର ଗଣ୍ଡି ଭିତରକୁ ଆସିବ, ଆଇନର ପରିସର ଭିତରକୁ ତାକୁ ପୋଲିସ ପ୍ରଶାସନ ଅଧିକାରୀମାନେ ଟାଣିବେ। ବହୁତ ଧନ୍ୟବାଦ ନିରଦ, ଆମ ସହିତ ଅଧିକ ଆଲୋଚନା କରିଥିବାର ବା ଅପଡେଟ୍ ପାଇଁ। ଅଭିଜିତ, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ମୁଁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ଆମ ସହିତ ରହିଛନ୍ତି। ଅଭିଜିତ, ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଡିଜିପିଙ୍କର ଏଇ ଯୋଉ ଆଡଭାଇଜରକୁ ୱେଲକମ୍ କରିଛନ୍ତି ସମସ୍ତେ, ବୁଦ୍ଧିଜୀବୀ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। କଥା ହେଉଛି ଲଗାତାର ଭାବରେ ଗୋଟିଏ ନୁହେଁ ଦୁଇଟି ନୁହେଁ ତିନିଟି ଭିଡ଼ିଓ ମୟୂରଭଞ୍ଜରେ ଭାଇରାଲ ହେଲା, ବାରିପଦାରେ ଭାଇରାଲ ହେଲା, ଆକୁ ନେଇ ମୟୂରଭଞ୍ଜ ପୋଲିସ ପ୍ରଶାସନ କେତେ ଯତ୍ନବାନ ବର୍ତ୍ତମାନ ସ୍ଥିତିରେ? ସେଟା ନିର୍ଭର କରୁଛି ମୟୂରଭଞ୍ଜ ପୋଲିସ ପ୍ରଶାସନ ଉପରେ, ସେ ଆଗକୁ ନେଇକିରି ଏ ନିୟମ ତ ଆଜିଠୁ ଆରମ୍ଭ ହେଲା ବା ଆଗକୁ ନେଇକିରି କେତେ ମାତ୍ରାରେ ଏ ପ୍ରସଙ୍ଗକୁ ସେମାନେ ହାଲୁକା ଭାବରେ ନ ନେଇକିରି ଗମ୍ଭୀରତାର ସହିତ ନେବେ, ଏବଂ ପ୍ରାୟ ସବୁ ଥାନାରେ ୟା ପାଇଁ ଯୋଉ ଯୋଉ ଅଳ୍ପ ବ୍ୟବସ୍ଥା ରହିବା ଦରକାର, ମିନିମମ୍ ବ୍ୟବସ୍ଥା ରହିବା ଦରକାର, ତାକୁ କରିବେ କି ନାହିଁ ତା ଆଗାମୀ ଦିନରେ ଆମେ ଦେଖିବାକୁ ଏଇଟା ବାକି ତ ରହିଲା ନିଶ୍ଚୟ, କିନ୍ତୁ ଯାହା ଯୋଉ ଭଳିଆ ୟାକୁ ପ୍ରସ୍ତୁତି କରାଯାଇଛି ଏବଂ ବହୁତ ଅଳ୍ପ ଦିନ ଭିତରେ ପୋଲିସ ଡିଜି ୟାକୁ ଯୋଉ ଭଳିଆ ଗ୍ରହଣ କରିକିରି ପଦକ୍ଷେପ ନେଇଛନ୍ତି, ସେଇଠୁ ତ ଅନ୍ତତଃ ଆମକୁ ବିକ୍ରମ ଲାଗୁଛି ଯେ ଯେହେତୁ ସମ୍ବେଦନଶୀଳ ରହିଯାଇଛି ଏଇ ଏଇ ମାନେ ପର୍ଟିକୁଲାର ପ୍ରସଙ୍ଗରେ ବା ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମୟୂରଭଞ୍ଜ ଏକ ସମ୍ବେଦନଶୀଳ ଅଳ୍ପ ଦିନ ଭିତରେ ହେଇଛି ଏ ପ୍ରସଙ୍ଗକୁ ନେଇକିରି, ତେଣୁ ଆମେ ଆଶା କରିବୁ ଯେ ସମସ୍ତ ପ୍ରାୟ ସମସ୍ତ ସ୍ଥାନରେ ଆଗାମୀ ଅଳ୍ପ ଦିନ ମଧ୍ୟରେ ବୈଷୟିକ ଜ୍ଞାନକୌଶଳ ଥିବା ଲୋକ ଏବଂ ଯେତିକି ଯନ୍ତ୍ରପାତି ବା ତାଙ୍କର ସିଷ୍ଟମକୁ ଯାହା ଯାହା ସ୍ଥାପିତ କରିବା ପାଇଁ ଦରକାର। ଧନ୍ୟବାଦ, ଆମେ ମଧ୍ୟ ସେଇ ଆଶା କରିବୁ। ଅଭିଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ସିଧାସଳଖ ଫେରିବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଲଗାତାର ଧରି ଆମ ସହିତ ରହିଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି ଯେଉଁମାନେ ସାଇବର କ୍ରାଇମ୍ କରୁଥିଲେ ସେମାନଙ୍କ ପ୍ରତି ଗୋଟାଏ ଇଏ ଗୋଟାଏ ଠୋସ୍ କଦମ ଏବଂ ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ଏଭଳି ପଦକ୍ଷେପ? ନିଶ୍ଚିତ ଭାବରେ ହେବ, କାରଣ ଯେଉଁମାନେ ସେ ପ୍ରକାର ଅପରାଧ କରୁଛନ୍ତି, ସଂଗଠିତ କରୁଛନ୍ତି, ସେମାନେ ବି ପୁଲିସର ସମସ୍ତ କାର୍ଯ୍ୟକୁ ଲକ୍ଷ୍ୟ ରଖିଛନ୍ତି। ସେମାନେ ଯେତେବେଳେ ଜାଣିବେ ଯେ ଆଜି ଦିନରେ ଆମର ପ୍ରିୟ ଡିଜି ମହୋଦୟ ଏପରି ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ ଏବଂ ସେଥିପାଇଁ ଗୋଟିଏ ଲ୍ୟାବ୍ର ଉଦ୍ଘାଟନ ମଧ୍ୟ ଉଦ୍ଘାଟନ ଆଜି କରାଗଲା, ସେଥିରେ ଦୁଇ ଜଣ ଆଇଟି ଏକ୍ସପର୍ଟଙ୍କୁ ନେଇକରି ସେଥିରେ ରଖାଗଲା, ଯାହାଫଳରେ କି ସେମାନେ ଅଳ୍ପ ସମୟ ଭିତରେ ଯେଉଁ ଫଟୋ ଉଠା ହେଉଛି, କେଉଁଠି ଅପଲୋଡ଼ ହେଉଛି, କେଉଁଠି ଡାଉନଲୋଡ଼ ହେଉଛି, କିଏ ତାକୁ କରୁଛି, କ'ଣ କରୁଛି, ଏ ବିଷୟରେ ବିସ୍ତୃତ ବିବରଣୀ ସେ ବାବଦରେ ଆଦାୟ କରାଯାଇପାରିବ, ହାସଲ କରାଯାଇପାରିବ। ତେଣୁ ସେମାନେ ଜାଣୁଥିଲେ ଆଗରୁ ତାକୁ ଏକୁ ଯେଉଁ ପିଲା ଖେଳ ବୋଲି ଭାବୁଥିଲେ, ଜଣେ ଜଣକୁ ଫସେଇ ଦେଇକିରି ତାକୁ ବ୍ଲାକମେଲ୍ କରୁଥିଲା, କେଉଁଠି ପଇସା ଟଙ୍କା ଆଦାୟ କରୁଥିଲା, କେଉଁଠି ଖାଲି ବଦନାମ କରୁଥିଲା ଝିଅମାନଙ୍କୁ, କେଉଁଠି ସେମାନଙ୍କୁ ହଇରାଣ ହରକତ କରୁଥିଲା, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଭୟର ସଞ୍ଚାର ହେବ, ଯାହାଫଳରେ କି ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରିଭେଣ୍ଟ ନହେଲେ ବି କିଛି ମାତ୍ରାରେ ମଧ୍ୟ ହେଇପାରିବ। ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ମୁଁ ଆସିବି, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଯୋଉ କଥା ଆମେ ଆଗରୁ ଆଲୋଚନା କରୁଥିଲେ, ଯଦି ଜଣେ ଜଣଙ୍କୁ ନିର୍ଯାତନା ଦେଇ ବା ଜଣଙ୍କର ଅଶ୍ଳୀଳ ଫଟୋ ସୁଟିଂ କରି ଭିଡ଼ିଓକୁ ଭାଇରାଲ କରୁଛି, ଯେତେ ଜଣେ ଜଣଙ୍କ ପାଖକୁ ପଠେଇଲା, ଆଉ ଜଣଙ୍କ ମୋବାଇଲକୁ ପଠେଇଲା, ପୁଣି ଜଣେ ଆଉ ଜଣଙ୍କ ମୋବାଇଲକୁ ପଠେଇଲା, ଯୋଉମାନେ ପଠେଇଥିବେ ସମସ୍ତେ ଆଇନର ଗଣ୍ଡି ଭିତରକୁ ଆସିବେ, ଆଇନର ପରିସରକୁ ଟଣା ହେବେ, ଏଭଳି କିଛି ନିୟମ ରହିଛି? ମୁଁ ଏକ୍ଜାକ୍ଟଲି ତ ମୋର ମନେ ପଡ଼ୁନି, ବଟ୍ ମତେ ଲାଗୁଛି ଯୋଉ ଆଇଟି ଆକ୍ଟ ଅଛି ଆମର, ସେଥିରେ ଅବଜେକ୍ସନେବୁଲ ମେଟେରିଆଲ ସେୟାର କରିବା ବି ଗୋଟେ କ୍ରାଇମ୍। ତେଣୁ ମତେ ଲାଗୁଛି ବହୁତ ଆମର ଗୋଟେ ଆଇଟି ଆୱେରନେସ୍, ଆଇଟି ଆକ୍ଟର ବି ଆୱେରନେସ୍ ବହୁତ କମ୍ ଅଛି, କାରଣ ମୋବାଇଲ ଫୋନ ଆଉ ଏଇ ଯୋଉ ଇଣ୍ଟରନେଟ୍ର ଆକ୍ସେସ, ମାସିଭ୍ ଆକ୍ସେସ, ବହୁତ ନୂଆ ଜିନିଷ ଭାରତବର୍ଷରେ। ଗତ 3 ବର୍ଷ ଭିତରେ 30% ରୁ ଅଧିକ ଲୋକ ଇଣ୍ଟରନେଟ୍ ଆକ୍ସେସ୍ କରୁଛନ୍ତି, ବଟ୍ ଆମର ଯୋଉ କୋର୍ସେସ୍ ଅଛି ଆମର ଯୋଉଥିରେ ସିଭିଲ ସିଭିକ୍ସ ପଢା ହଉଛି, ସେଥିରେ ଆଇଟି ଆକ୍ଟ ବିଷୟରେ କିଛି ପଢା ଯାଉନି। ମତେ ଲାଗୁଛି ସେଇ ପ୍ରକାର ମ୍ୟାଣ୍ଡେଟ୍ ବି ନବା ଦରକାର କି ଆମ ଏଜୁକେସନ ସିଷ୍ଟମ ଭିତରେ ଛୁଆମାନଙ୍କୁ ସ୍କୁଲ ବେଳୁ ବି ପଢେଇବା ଦରକାର କି ଏଇ ସବୁ ଜିନିଷ କ୍ରାଇମ, ବହୁତ ଲୋକ ଏଇସବୁ ଜିନିଷ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ସଚେତନ ହେବାର ସମୟ, ଯଦି କେହି ଆପଣଙ୍କ ମୋବାଇଲକୁ ଅଶ୍ଳୀଳ ଭିଡ଼ିଓ ବା ଭାଇରାଲ ହୋଇଥିବା ସେଇଭଳି କିଛି ଭିଡ଼ିଓ ଆସୁଛି, ଆପଣ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଦେଖାନ୍ତୁ, ଯିଏ ଆପଣଙ୍କ ପାଖକୁ ପଠେଇଛି ତା ନାଁରେ ମଧ୍ୟ ଅଭିଯୋଗ କରିବାର ସମୟ ଆସିଛି। ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା।
ତା ଛଡା ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, କେବେ ଆପଣ ଯଦି ଆପଣଙ୍କ ମୋବାଇଲ ଫୋନ ହଜିଯିବ ଆପଣ ପୋଲିସ ଷ୍ଟେସନ ରିପୋର୍ଟ କରିବାକୁ ଯିବେ, କେବେ ବି ଆପଣଙ୍କ ରିପୋର୍ଟ ହିଁ ରଖିବେନି, ସେ ଆପଣ ଗୋଟେ ସାଇନ କରିକି ମାନେ ଖାଲି ଡାଇରୀ କରିକି ଛାଡ଼ିଦେବେ। ମତଲବ ଏଇଟା ବି ପୋଲିସ ବହୁତ ସିରିୟସଲି ନେବା କଥା କି ମୋବାଇଲ ଫୋନ ଚୋରି ବି ଗୋଟେ କ୍ରାଇମ ବା ହଜିଯିବା ଗୋଟେ କ୍ରାଇମ, ତାକୁ ରେକର୍ଡ କଲେ ହିଁ ତ ଜଣାପଡିବ କି ଏଥିରୁ ଭାଇରାଲ ହେଇଛି କି ଆଉ କୋଉଠୁ ଭାଇରାଲ ହେଇନି। ତେଣୁ ଏଇ ଯୋଉ ମୋବାଇଲ ଫୋନ ଚୋରି ଚେନ୍ ଛିଣ୍ଡେବା କାଠୁ ଏଇଟା ପେଟି କ୍ରାଇମ କରିକି ଆଗାମୀ ଦିନରେ ଆକୁ ରୋକ ଲଗେଇବାରେ, ସାଇବର କ୍ରାଇମକୁ ରୋକ ଲଗେଇବାରେ କେତେ ଦୂର ସହାୟକ ହୋଇପାରୁଛି, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ନିରଜ ଆମ ସହିତ ଥିଲେ ଅଭିଜିତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।